ଯଦି ତୁମ ଡିସିଜନ ହେଲା ନିଶା କରିବାର, ମୋ ଡିସିଜନ ହେଲା ଫିଲ୍ମ ଦେଖେଇବାର, ରିଲ୍ ଦେଖେଇ ଦେଉଛି। ଯଦି ମୋ କଥା ନ ଶୁଣିଲ ତୁମକୁ ରିଅଲ ଜବ ଲଗାଇବେ ଦେବି। ଆଜି ଅର୍ଗସ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛନ୍ତି ଜମ ମହାରାଜ। ନାଇଁ ଆଜ୍ଞା, ଇଏ ହେଉଛି ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବ ପାଇଁ ଚାଲିଛି ପଥୋତ୍ସବ। ଆଉ ପଥୋତ୍ସବରେ ମୁଖ୍ୟ ଆକର୍ଷଣ ଜମପୁରରୁ ଆସିଛନ୍ତି ଜମ ମହାରାଜ, ଆଉ ସିଏ ଲୋକଙ୍କୁ ସଚେତନ କରୁଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କ ସହିତ ଆଲୋଚନା କରିବା। ଜମ ମହାରାଜ, ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରିବି। ଆକ୍ଚୁଆଲି ତ ଜମ ନୁହନ୍ତି, ଆକ୍ଚୁଆଲି ନାଁଟା କ'ଣ? ମୋର ନାଁ ହେଲା ସୂର୍ଯ୍ୟସ୍ନାଥ ଭତ୍ରା, ଆଉ ମୁଁ ନବମ ଶ୍ରେଣୀରେ ପଢ଼ୁଛି, ଆଉ ମୁଁ ଦୀପ୍ତି କନଭେଣ୍ଟ ସ୍କୁଲରେ ପଢ଼ୁଛି। ଆମର ବୟସ ହେଲା 16 ବର୍ଷର। ଆଚ୍ଛା, ଏ ଜମ ବେଶରେ ପୁରା ଆଜି ପଥୋତ୍ସବର ମୁଖ୍ୟ ଆକର୍ଷଣ, ଆପଣ ପୁରା ଜମ ବେଶରେ ପୁରା ବୁଲୁଛନ୍ତି, କ'ଣ ପାଇଁ ଏସବୁ ବେଶ ଥିଲା ଜମ ପୁରା ପୁରା ଆକ୍ଚୁଆଲି ଜମ ମହାରାଜ ଜମପୁରରୁ ଆସିଛନ୍ତି? କାହିଁକିନା ଦେଖନ୍ତୁ, ଆମେ ନେଇକି ମାଲ୍ୟବନ୍ତ ମହୋତ୍ସବ ନେଇକି ଆମେ ନେଇକି ଗୋଟେ ଡ୍ରାମା ଓଡ଼ିଆରେ ଷ୍ଟାର୍ଟ କରିଛୁ, ତାହେଲେ ଆମକୁ ନେଇକି ନିଶା ନିବାରଣର ଗୋଟେ ଡ୍ରାମା କରିଛୁ, ଯାହାକି ଆମେ ଏଣିକି କୁହାଯାଇଛି ନେଇକି ଯିଏକି ନେଇକି ଯମରାଜ ତାଙ୍କୁ ନିଶା ତିନିଟା ନିଶାମାନଙ୍କୁ ବୁଝେଇବେ କି ତୁମେ ନେଇକି ନିଶା ନ କର କି ଯେମିତି ଖରାପ ନ କାମ କର, ଯିଏକି ନେଇକି ସମସ୍ତଙ୍କୁ କଷ୍ଟ ନ ହଉ। ହେଲେ ଦେଖନ୍ତୁ, ହେଲେ ମୁଁ ଯମରାଜ ହୋଇଯାଇଛି, ତାହେଲେ ମୁଁ ଏବେ ଡ୍ରାମା କରୁଛି, ତାହେଲେ ଲୋକମାନେ ଟିକିଏ ବୁଝିପାରିବେ କି ଯମରାଜ ଆମକୁ ନେଇକି ଖରାପ କାମ କରିବାକୁ ରଖୁଛନ୍ତି। ହେଲେ ସମସ୍ତଙ୍କୁ ନିବେଦନ କରୁଛି କି ନନ୍ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ଡୋଣ୍ଟ ଡ୍ରିଙ୍କ ଏବେ ଆଲକୋହଲ। ରାସ୍ତାରେ ଅଟକିକିନା ସବୁ ବାଇକ୍ମାନଙ୍କୁ ଅଟକେଇକି ସେ ଆପଣ କହୁଥିଲେ ଯେ ହେଲମେଟ୍ ପିନ୍ଧ, ନହେଲେ ତୁମକୁ ନେଇଯିବି ମୁଁ ଜମପୁରରୁ ଆସିଛି, ଟିକେ ଡାଇଲଗ୍ ଟିକେ ହଉ। ଯଦି ତୁମ ଡିସିସନ୍ ହେଲା ବିନା ହେଲମେଟ୍ ନ ପିନ୍ଧିକି ଡ୍ରାଇଭିଂ ଚଲାଇବାର, ତ ମୋ ଡିସିସନ୍ ହେଲା ଫିଲ୍ମ ଦେଖେଇବାର। ଯଦି ମୋ କଥା ନ ଶୁଣିଲେ ତୁମକୁ ରିଅଲ ଜମ ଲୋକ ଦେଖେଇବି। ଆଜି ଯେ ପ୍ଲେ ଥିଲା ଆପଣଙ୍କର ଯେଉଁ ନିଶା ନିବାରଣ ପାଇଁ, ସେ ଉପରେ କି ଦୁଇ ଚାରିଟା ଡାଇଲଗ୍ ଟିକେ ଆପଣ ଟିକେ ଯାହା ପ୍ଲେ କରିଥିଲେ ବହୁତ ବଢ଼ିଆ ହେଇଥିଲା, ଜମ ମାନେ ପୁରା ଓରିଜିନାଲ ଜମ ହାତ, ଟିକେ କହିବେ ସେ ଡାଇଲଗ୍ ଭଲ ଟିକେ ଦର୍ଶକ ଦେଖିବ। ମାଣ୍ଡୁ ଚକର ନେଇକି ମେନ୍ ଲୋକ ତୁ ଏଠି ବସିଛୁ ନେଇକି, ବାପାକୁ ଟିକେ ଦେଖେ, ଜାଣିଛୁ ବାପା କ'ଣ ପାଇଁ ମରିଛନ୍ତି? ଓ ତତେ ତ ଡକ୍ଟର କହିଦେଇଛି ତୋ ପାଇଁ ମରିଲେ, ତୋ ପାଠ ପଢ଼ା ପାଇଁ ତୋ ବାପା କିଡ଼ନୀ ବେଗେଇ ଦେଇଥିଲେ, ଚିତ୍ରଗୁପ୍ତ ଲେଖା ଦଣ୍ଡ, ତୋ ବାପାକୁ ଯେ କଷ୍ଟ ଦେଇଛି ତାକୁ ପ୍ରୋ ଲେବଲ୍ ଦଣ୍ଡ ଦିଅ, ଉଲ୍ଟା ଟାଙ୍ଗିକି ଗରମ ପିଛୁରୁ ପକାଇ ମୁଣ୍ଡରୁ ଷ୍ଟାର୍ଟ କରିବୁ। ଆଚ୍ଛା, ଆଜି ପଥୋତ୍ସବରେ ପୁରା ମୁଖ୍ୟ ଆକର୍ଷଣ ଥିଲେ ଜମ ମହାରାଜ, ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ସହିତ ପୁରା ପଥ ଉତ୍ସବର ମୁଖ୍ୟ ଆକର୍ଷଣ ଅଛନ୍ତି ଜମ। ଆଉ ରାସ୍ତାରେ ଅଟକାଇ ଗାଡ଼ିମାନଙ୍କୁ ଅଟକାଇ ବାଇକ୍ମାନଙ୍କୁ ଅଟକାଇ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରୁଛନ୍ତି, ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବ ନହେଲେ ମୁଁ ତୁମକୁ ଜମପୁର ନେଇଯିବି। ନିଶ୍ଚିତ ରୂପେ ଆଜି ଏଭଳି ଗୋଟିଏ କାର୍ଯ୍ୟକ୍ରମ ଯେଉଁଠି ଜମ ମହାରାଜ କରିଛନ୍ତି, ତା ସହିତ ଆଉ ମା ଗୁରୁକୁଳ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଲୋକଙ୍କ ପାଖରେ ପହଞ୍ଚିବ। ମାଲକାନଗିରିରୁ ଭିଡ଼ିଓ ଜର୍ନାଲିଷ୍ଟ ରାହୁଲ କୋଲନିଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍।